ନାଇଁ ମୁଁ ବାରିପଟେ ଏଠି କାମ କରୁଥିଲି ମୁଁ କହିବା କଥା ହ୍ୟାଲୋ ମୁଁ କହିବା ହଁ ହରିଓମ୍ ହଁ ମୁଁ କ'ଣ କହୁଥିଲି କି ସେ ଯେଉଁ ଆପଣଙ୍କର ଯେଉଁ ରୋଷେଇଟା ରହୁଛି ଆମର ତ 33,000 ଲୋକ ଖାଇବେ ହଁ ସିଏ ମୋର ଚୁଟକିର ଖେଳ କିଛି ନାହିଁ ମୁଁ ଏକା ରୋଷେଇ କରିବି ହଁ ରାତି 2ଟାରୁ ଚୁଲି ଲାଗିବ ରାତି 2ଟାରୁ ତ ମୁଁ କହୁନ ତମେ କାହିଁକି ରାତି 2ଟାରୁ ତମର ଚୁଲି ଲାଗିବ ହଁ ନନା ଗୋଟେ ବଡ଼ କଲ୍ ଧରିଛ ବୋଧେ ଏ 33,000 ଲୋକ ଖାଇବେ ତମେ କ'ଣ ଛୋଟିଆ କଥା ହଉ ମୁଁ ତ ସେଇଟା କାଠ ହେଇଗଲି ଶୁଣିକି ହଁ ହଁ କ'ଣ ହେଲା କହିଲ ତମର ନା ନା ଆମର କ'ଣ କିନ ନା ଗୋଟେ ଭୋଜିଟିଏ ହବ ବୁଝିଲ କି 400-500 ଲୋକ ଖାଇବେ କ'ଣ କିଏ ମରିଗଲା ନା ନାଇଁ ମ ଭୋଜିଟା କ'ଣ ମୋର ବା ଝିଅ ବାହାଘର ଓହୋ ତମେ ଯୋଉ ଚନ୍ଦନୀ ଟକଳା ନା ରୋଷେଇ ସଂସ୍ଥା ହଉ କ'ଣ ଆଇଟମ୍ କରିବ କାଗଜ କଲମ ଆଣିଛ କାଗଜଟା ପଡ଼ିଥାଏ ନା ଅଛି ଅଛି ମୋ ପାଖରେ ନଉ ନା ନିଅ ନନା ଏଇ କାଗଜ ନିଅ କଲମ ନିଅ ତମର ଏମିତି କ'ଣ ଇଏ କିଏ ତମ ଝିଅ ନା କିଏ ବା ନା ମ ମୋ ସ୍ତ୍ରୀ ସ୍ତ୍ରୀ ୱାଇଫ୍ ହରିଓମ୍ ହରିଓମ୍ ତା କଥା କୁହନା ମୁଁ ଯିବି ରୋଷେଇ କଲରେ ଇଏ ଖାଇକି ପୁଣ୍ଡଲ ହବ କହୁଛି ମୁଁ ସ୍ଲିମ୍ ହେବି ସ୍ଲିମ୍ ସେଥିପାଇଁ ସକାଳୁ ଦୌଡ଼ୁଛି ଓ ଘର କାମ କରିବାର ନାହିଁ ଆଉ ଏଗୁଡ଼ା ମୁଁ ବାହା ହେଇକି ବଡ଼ ଭୁଲ କରୁ ଜେଲ୍ଲାରେ ରଖିଛ ତମେ ଆଉ ଜେଲ୍ଲାରେ ଆଉ କ'ଣ ଶୁଆ ନା ପାରା କେତେ ଲୋକ ଖାଇବେ 500-700 ଲୋକ ରଖିଥ 500 ନା 700 ରଖିଥ 700 ରଖିଥ କ'ଣ ମୋ ରଖିବାର କ'ଣ ଆପଣ ରୋଷେଇ କରିବେ ମୁଁ କି କଥା ଆପଣ ତମେ ତ ସମସ୍ତଙ୍କ ଘରେ ଯାଇ ରୋଷେଇ କରୁଛ ହଁ ମୁଁ ତ ରୋଷେଇ କରୁଛି ଆଉ ତ କାହାର ନୁଗା କାଚୁନି କ'ଣ ହେଇଛି କୁହ ମାନେ ମୋ ବାହାଘରେ କେତେ ପ୍ରକାରର ଆଇଟମ୍ କରିବ ଇଏ ନନା କିଏ ତମ ନାତୁ ଜଣା ପଡ଼ୁନି ନା ସ୍ତ୍ରୀ କି କହୁଛ ଝିଅ ଝିଅକୁ କହୁଛ ନାତୁ ଝିଅ ଯିବା ଝିଅ ଆଉ ଉପରଟା ପେଟରେ ଥିଲା ମରିଗଲା ମୁଣ୍ଡ ଖରାପ କରିଦେବ ମାନେ ତମେ ମହିଳା କଥା କହିଲ ସେ ଭାବିଥିଲା ତା ସାଙ୍ଗମାନେ ଆସି ଖାଇବେ ସିଏ ଭାବୁଛନ୍ତି ତା ବାହାଘର ଆଲୋଚନା ମୁଁ ଆଚ୍ଛା ତମର ବୁଢ଼ୀ କେତେ ସ୍ତ୍ରୀ ଲୋକ କେତେ ଝିଅ ପିଲା କେତେ ଛୋଟ ଝିଅ ପିଲା କେତେ ଛୋଟ ଝିଅ ପିଲା 40 ରଖୁନାହାନ୍ତି ମୁଁ କ'ଣ ଜନ୍ମ କରି ମୁଁ ଅଙ୍ଗନବାଡ଼ି କେନ୍ଦ୍ର ମୁଁ ତମ କଥା କିଛି ବୁଝିପାରୁନି ରୁହ ଟିକେ ଫୋନ୍ ହଁ ହ୍ୟାଲୋ ହଁ ମୁଁ ଟକଳା ନା କହୁଥିଲି ହଁ ନା ନା ପୋକରା ନା ନୁହଁ ଟକଳା ନା ଲୋକ ଅଛି ତ ମୁଁ ପରେ କଥା ହଁ ହଁ ଆପଣଙ୍କର ଇଏ ଚାଲିଗଲା ମହିଳା ଖାଇଲେ ଇଏ ଖାଇଲେ ସରିଗଲା 500-700 କରିଦେବା ଆଉ ଗୋଟେ ବ୍ୟସ୍ତ ଅଛି ତରତର ଆଉ ଟାଇମ୍ ନାହିଁ ଆଚ୍ଛା ଏବେ ଆଇଟମ୍କୁ ଯିବା ଆଇଟମ୍ଟା ମୁଁ ବାହାର କରୁଛି ଲିଷ୍ଟ ବାହାର କରୁଛି ମୋର ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଧରେଇଦେବି ମୋର ହେଉଛି ଟକଳା ନା ରୋଷେଇ ସଂସ୍ଥା ଗ୍ରାମ ହେଲା ଟକଳପୁର ଏବଂ ପଞ୍ଚାୟତ ହେଲା ଆମର ଠେକୁଆପୁର ଏଇଟା ହେଉଛି ପ୍ରଥମେ ସେଠି ତମେ ଗୋଟେ ଆଗେ ଆଡ଼ଭାନ୍ସଟେ କରିଦେବ ତାପରେ ମୁଁ ଆପଣଙ୍କୁ ରସିଦ କାଟି ଦେଇଦେବି ମୋର କଥା ମାନେ କଥା ରୋଷେଇ ଶାଳକୁ କେହି ଯିବେନି ସରିବ ଆଉ ମଝିରେ ଆସି ବଡ଼ବାପା କହିଲେ ମାଛ ଖଣ୍ଡେ ଦିଅ ସେ ପିଇସା କହିଲେ ଦେଖନ୍ତୁ ମୁଁ ଭାରି ରାଇଟିଆ ଲୋକ ଆପଣ ଜାଣିନା ଚୁଲିରେ ପାଣି ପୁରେଇ ଦେଇ ପଳେଇ ଆସିବେ ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି ଆଉ ଶୁଣ ଆମର ଚାଉଳ କ'ଣ କ'ଣ ତମର ଦରକାର ଦେଖ ଚାଉଳ ବାସୁମତୀ ରାୟପୁର ଅରୁଆ ପଞ୍ଜାବ ଅରୁଆ ଆନ୍ଧ୍ରପ୍ରଦେଶ ଆଇଛି 50 ଥର ଆସିକି ଗୋଟେ ହଁ ଆପଣଙ୍କର କୋଉ ଚାଉଳଟା ହେଲେ ହେଇଯିବ ଇଏ ନନା ହଁ ହଁ ଆପଣ ଯେତେ ପ୍ରକାର ଚାଉଳ କହିଲେ ସେ ଚାଉଳ ଭିତରୁ ଗୋଟିଏ ଚାଉଳ ଆପଣ ଛାଡ଼ିବେ ଗୋଟେ ଦଳ ଛାଡ଼ିଦେଲେ ପରା କ'ଣଟା ଆମର ଯୋଉ 2 ଟଙ୍କିଆଟା ଯୋଉ ମିଳୁଛି ମୋର ସେଇଥିରେ ହବ ନା ସେଇଟା କ'ଣ ମୁଁ ଓ 2 ଟଙ୍କିଆ ଚାଉଳରେ କରିବ ଆଉ ମୁଁ ଏ ହିସାବ କାହିଁ ଦଉଛି ମୁଁ ଅଲା ହଁ ଠିକ ଅଛି ପୁରୁଣା ସରପଞ୍ଚ ଥେଲ ପୁରୁଣା ସରପଞ୍ଚ ଥିଲେ ଏବେ ମୋ ବୋହୁ ପୁରା ଅଙ୍ଗନବାଡ଼ିରେ ଅଛି ଚାଲ ଡାଲିକି ଆସ ତମ ବୋହୁ କୋଉଠି ଅଛି ମୋର କ'ଣ ଦରକାର ଜାଣିବା ହ୍ୟାଲୋ
ମହାରାଷ୍ଟ୍ରରୁ କହୁଥିଲେ? ଆଜ୍ଞା ଆଜ୍ଞା, ବମ୍ବେ ଲଡ଼ୁ ମିଶେଇ ଗୋଟେ ଖଟା ହେବ। ମୁଁ ଗୋଟେ ପରେ ଫୋନ୍ କରୁଛି, ଆଇଟମ୍ କହୁଛି ଯେଉଁ ବମ୍ବେ ଲଡ଼ୁ ମିଳେ ନା, ତାକୁ ମିଶେଇ ଗୋଟେ ଖଟା। ଆଉ ତମକୁ ନନା ତମେ ପ୍ରସିଦ୍ଧ ହେଇଗଲାଣି। ପ୍ରସିଦ୍ଧ ମାନେ ମୁଁ ପୁରା ଗୋଟେ କ୍ଷେତ୍ର କହିବାକୁ ଗଲେ ସେଥିପାଇଁ ସେ କ୍ଷେତ୍ର କହିଲା ନା। ଆଉ ତମେ ଛାଡ଼ ଛାଡ଼ ଛାଡ଼, ଡାଲି ତମର କ'ଣ କୋଉ କୋଉ ଡାଲି ମାନେ? ହଁ ମାରିବ ହରଡ଼ ଡାଲି, ବୁଟ ଡାଲି, ବିରି ଡାଲି, ମସୁର ଡାଲି, ଚୋପାଲା ମୁଗ, ଚୋପାଲା ବିରି, ଚୋପାଲା ମସୁର, ମୋଟା ଡାଲି, ରାଜମା, ଲାଭିଆ, ଫଳ ମଟର, କାବୁଲି ବୁଟ ଡାଲି। ଡାଲି କିଏ ଖାଉଛି କହିଲ ନନା? ଡାଲି ଆଇଟମ୍ଟା ପୁରା କାଢ଼ିଦେବ, ଲୋକଙ୍କ ଦାନ୍ତରେ ପୁରା ଖୁଣ୍ଟିଲେ ଡାଲି ବାହାରୁଛି, ଡାଲି କିଏ ଖାଇବ? ଆଉ ମୁଁ ଏତେ ଗୁଡ଼ା କାଇଁ ଚଢ଼େଇ କରୁଛି? ଡାଲି ବନ୍ଦ, ଡାଲି ବନ୍ଦ। ଆଚ୍ଛା ଆଡ଼କୁ ପଳେଇ ଆସ, ତେଲ କୋଉ ତେଲ ଆଣିବ? ସୋରିଷ ତେଲ, ରିଫାଇନ୍ ତେଲ, ନଡ଼ିଆ ତେଲ, ଡାଲଡା ଘିଅ, ଦୁର୍ଗା ଘିଅ, ଦେଶୀ ଘିଅ, ତାପରେ ଜଣା ତେଲ, କିରୋସିନ ତେଲ। ଏ କିରୋସିନ ତେଲ କହିବା କଥା ନୁହେଁ, ଛାଡ଼। କୋଉ କୋଉ ତେଲ କୁହ? ତେଲ ଶୁଣ ନନା, ଜଡ଼ା ତେଲ ଟିକେ ମାର। ଏଇଟା କ'ଣ ହାଣ୍ଡି ନା ମୁଣ୍ଡ? ଜଡ଼ା ତେଲ ମାର, ତମର ତମେ ତମ ପ୍ରକୃତି ଖରାପ ତମର। କ'ଣ ହେଇପାରିବ ଫେକ୍ଚା ମିଳିବ ନା? ଘିଅ ଘିଅରେ କର ଭଲ ହବ। ତମେ ଯଦି ବାଧ୍ୟ କର, ମୋର ଘିଅ ଦୋକାନୀ ଚିହ୍ନା ଅଛନ୍ତି, କିଛି ଅସୁବିଧା ନାହିଁ। ହଉ ଠିକ୍ ଅଛି, ସେଇଟା ରଖ। ମସଲା ମସଲା ଆଡ଼କୁ ଚାଲ, ହଳଦୀ ଗୁଣ୍ଡ, ଯେଉଁ କସ୍ତୁରୀ ଗୁଣ୍ଡ ଆଉ ହେଙ୍ଗୁ କହିଲେ କାଟିଦେବି କହି ନା, ସେଇଟା ରଖନ୍ତୁ। ମୁଣ୍ଡ ଗରମ କରୁଛି, ମସଲା ଆଇଟମ୍ ପଡ଼ିବନି, ମସଲା ପଡ଼ିବନି, ମୂଳରୁ ବାହାଘର ହେଇନି, ମସଲା ମସଲା। ହଁ ଆପଣ ଆପଣ ଶୁଣନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପାଣି ଗିଲାସ ଦରକାର। ତମକୁ ମୁଣ୍ଡ ଖରାପ କରିଦେଉଛି, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ହେଙ୍ଗୁ, ତେଜପତ୍ର, ତେଜପତ୍ର ରହିବ ନା ନାହିଁ? ତେଜପତ୍ରଟା ରଖ, ହେଙ୍ଗୁ ଆଉ କସ୍ତୁରୀ ଗୁଣ୍ଡଟା କାଟିବ, ସେଟା ମେନ୍ ନପଡ଼ିଲେ ଡାଲମା ହବ କି ଡାଲି ଭଲ ଲାଗିବନି କି ତରକାରୀ? ମନା କଲେ ନନା ଡାଲି ଆମର ହବନି। ଚଣା ମସଲା ଆମାଚୁର, ଆମାଚୁର, ଆମାଚୁର କ'ଣ ସେ ମସଲାଟା ବି କାଟିବ? ଜାଣିନ ମୂଳେ ଆଉ ଆରେ ଜାଣି ଯେନ୍ ଚେନାଚୁର ଆମାଚୁର ସେଟା ମସଲା, ବୁଝିପାରିଲ? ରସମ ପାଉଡର, ବିରିୟାନୀ ମସଲା, ରୁଚି ଗରମ ମସଲା, ସବଜି ମସଲା, କରି ପାଉଡର, ଜଲଜିରା, ଜଲଜିରା ରଖିବା, ଲାଷ୍ଟକୁ ପାଣି ଗ୍ଲାସ୍ରେ ଦେବା ନା? ନା ସେଗୁଡ଼ା ମୋଟେ ରଖ ନା, ନା ସେଗୁଡ଼ା କାଇଁ ରଖିବ? ଆଚ୍ଛା ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଏତେ ପ୍ରକାର ଗୁଣ୍ଡ କାଇଁ ନା? ଖାଲି ଲଙ୍କା ଗୋଟେ ଛୁଙ୍କ ହବ, ଲଙ୍କାଟା ଖାଲି ରଖ, ତଣ୍ଟି ଶୁଖି ଯାଉଛି ତମ ଆଗରେ କହି କହିକି ତମେ ଲାଷ୍ଟକୁ ଗୋଟାଏ ଦେବ ମାନେ ରଖ। ଆଚ୍ଛା ଗଲା, ଏଇନା ତିନି ନନ୍ଦିଆ ପାଣି ପିଇବ, ଦୌଡ଼ିକି ଆଉଛି, ଏଇନା ଖାଇବ ଅର୍ଘାସର ଭଳିଆ, ଭାଇ ଛଅ କଂସା ପଖାଳ ଖାଉଛି, ସେଇଥିରେ ଦୌଡ଼ୁଛି, ସ୍ଲିମ୍ ହବୁ। ମୁଁ ରୋଷେଇ କରିବାକୁ ଯିବି, ତୁ ସ୍ଲିମ୍ ହବୁ, ଯାହା ହଉ ନନା, କିନ୍ତୁ ତମେ ଯାହା ହଉ ତାକୁ ବହୁତ ଯତ୍ନରେ ରଖିବ। ହଁ ଯତ୍ନ, ହଁ ଆହୁରି ଟିକେ ମୋ ମୁଣ୍ଡ ତମେ ଚିଡ଼ଉଛ। ଭାଇ ଶୁଣ, ତମେ କାହିଁକି ମୋ ସ୍ତ୍ରୀ ଉପରକୁ, ସିଏ ତ ଯିବା ସିଆ କରୁଛି, ତମର ଚଷମା ତଳେ କ'ଣ ନେଉଛ? ଇଏ କି ବେକାରିଆ କଥାବାର୍ତ୍ତା? ହଉ ଏବେ ସସ୍ ଉପରକୁ ପଳେଇ ଆସିବା। ହଁ କ'ଣ କହୁନା, କ'ଣ ସସ୍? ଟମାଟୋ ସସ୍, ଚିଲି ସସ୍, ସୋୟାବିନ ସସ୍, 8.8 ସସ୍, ରୋଜ୍ ସିରପ୍, ରୋଜ୍ ଏସେନ୍ସ। ନନା ନନା ଟିକେ ରୁହ ରୁହ, ତମେ କ'ଣ ଏଇ ମେଡ଼ିକାଲ ଲିଷ୍ଟ ଗୁଡ଼ା କ'ଣ ମଧ୍ୟ ଧରିଲ? ଟିକେ ଭାଇରେ ଏତେ ସସ୍ର ନାଁ ସବୁ ସେଇଆ, ତମକୁ ମେଡ଼ିକାଲ ଭଳିଆ ଲାଗୁଛି? ପନିପରିବା ଆଡ଼କୁ, ପନିପରିବା କ'ଣ ରଖିବ? ଓଉ ପାଣି କଖାରୁ, ଖଟା କମଳା, ଲେମ୍ବୁ ପତ୍ର, ଭୂଷଙ୍ଗ ପତ୍ର, ଧନିଆ ପତ୍ର, ପୋଦିନା ପତ୍ର, ନଡ଼ିଆ। ନା ନା ନା, ଏଗୁଡ଼ା କଲେ କ'ଣ ହବ, ଭାରି ଲସ୍ରେ ମୁଁ ପଡ଼ିବି, ବୁଝିଲି? ମାଛ, ମାଛରେ ରୋଇ, ଭାକୁର, ଚେଙ୍ଗ, ଗଡ଼ିଶା, ତିମି। ଗଡ଼ିଶା ମାଛଟା କରୁନ ନନା, ପାମ୍ପଲେଟ୍, ଭେକ୍ଟି, ନାଇଁ ସେଗୁଡ଼ା କିଛି ନାହିଁ ନନା। ଡ୍ରେସ୍ ଚିକେନ୍, ଆଚ୍ଛା ଚିକେନ୍କୁ ଆସ, ଡ୍ରେସ୍ ଚିକେନ୍, ତାପରେ ହେଉଛି ଖାଲି ଚିକେନ୍, ଚୁଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଅଣ୍ଡା, ଏସବୁ ମଟନ୍ ରହିବ? ମଟନ୍ ରହିବନି ନନା, ଅଣ୍ଡା ରହିବନି। ଶୁଣ ନନା, ମୁଁ ଗୋଟେ ପୁରୁଣା ସରପଞ୍ଚ ଥିଲି। ଆଚ୍ଛା ତମେ ତମେ ଗୋଟେ କାମ କଲ, ତ ମୁଁ ଏତେ ତମ ସାଙ୍ଗରେ ଗେବେରେ ଗେବେରେ ହେଇପାରିବିନି, ତମେ ମୋତେ ବର୍ତ୍ତମାନ କହିଲ ତମର କେତେଟା ଆଇଟମ୍ ହବ, ମୁଁ ସେତିକି ଆଗେ ଚିନ୍ତା କରେ, ତାପରେ କ'ଣ ପଡ଼ିବ ଚିନ୍ତା। ଶୁଣ, ଚୁଲି ଖୋଳିବ ନା? ଚୁଲି, ହଁ ଚୁଲିଟା ଖୋଳା ହବ, ନାଇଁ ନହେଲେ ହାତରେ ରୋଷେଇ କରିଦେବି। ନାଇଁ ଆଉ ତମେ ତ କାଟି କାଟି ଆଉଛ ଆଉ। ହଉ କୁହ କୁହ ନନା, ଦେଖ ମୋର ଆଇଟମ୍ କୁହ, ମୋର ଆଇଟମ୍ ର ମିନିମମ୍ ତ 25 ପ୍ରକାର ହବ। ନାଇଁ ନାଇଁ ନା, 25 ନୁହଁ, ତମେ 30। ନା ନା ନା, 30 ନୁହଁ, ଆଉ 30 0 କାଟିଦିଅ, 30 0 କାଟିଦେଲେ 3 ହେଲେ ଆମର ଭାତ ଆଉ ପାମ୍ପଡ଼ ଆଉ ମାଛ। ମୋ ରୋଷେଇ ଜୀବନ ଭିତରେ ବୋଧେ ଏଇଟା
ପ୍ରଥମ ହବ ପ୍ରଥମ ମାନେ ମୁଁ ଗୋଟେ ପୁରୁଣା ସରପଞ୍ଚ ଥିଲି ହଁ ଜଣା ପଡ଼ିବ ଗିନିଜ୍ ବୁକ୍ ରେକର୍ଡ କରିବ ଭାତ ମାଛ ପାମ୍ପଡ଼ ନା ନା ଆଉ ଗୋଟେ କାମ କରୁନା କ'ଣ କରିବ ମାଛ ଭାତ ଫାତ କାଟିଦିଅ ଖାଲି ପାମ୍ପଡ଼ ଆଉ ଲୁଣ କରୁନା ନାଇଁ ମୁଁ ଲୋକ ଗୁଡ଼ା ଆସିବେ ଶୁଣ ଆଜିକାଲି ଲୋକ ଗୁଡ଼ା ଯେଉଁମାନେ ସବୁ ଆସିବେ ସବୁ ମଦ ଫଦ ପିଇବେ ନା ତା ଛଡ଼ା ଆଇଁଷ ଟିକେ ହେଲେ ତାଙ୍କ ପାଟିକି ଟିକେ ଭଲ ଲାଗିବ ଓହୋ ଚାକଣ୍ଡା ଯୋଗେଇଦେବ ଆଉ ଗୋଟେ ଗୋଟେ କାମ କର ଏ ନିଅ ନା ସେ ଥାଉ କ'ଣ ଗାଁ କଥା ଇଏ କ'ଣ ପୁରୁଣା ସରପଞ୍ଚ ଥିଲି ଗୋଟେ ଆଡ଼ଭାନ୍ସ ନଦେଲେ ଗୋଟେ ଶୁଣ କେତେ ଇଏ ଦେଇଯିବା ଶହେ ଏକ ଶହେ ଏକ ତମେ ଯେମିତି ପଞ୍ଜାବୀ ବୋଲି ହାତ ପୁରେଇଲ ମୁଁ ଭାବିଲି ବୋଧେ ବ୍ୟାଙ୍କରୁ କାଢି ଆଣିଛ 10-15 ହଜାର କାହିଁକି ତମେ ତ ଗଲେ ସେଠି କାମ ଆରମ୍ଭ କରିଦେଲେ ମୁଁ ଆଉ ବଶିଷ୍ଠ ପଇସା ସବୁ ଧରେଇଦେବି ଆଉ ଇଏ ନନା ମୁଁ ଆପଣଙ୍କୁ 101 ଟଙ୍କା ଦେଲି ଇଏ ନନା ଗୋଟେ କାମ କର 100 ଟଙ୍କା ମୋତେ ଦିଅ ଆଚ୍ଛା ଆମେ ମିଶେଇକି 500 ନାଇଁ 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 ନା 500 ନୁହଁ ଏ 100 ଟଙ୍କାଟା ମନେକର ମୁଁ ତମର ଧାର ନେଲି ଓ ଦେଲ ଫୁଣ ନେଲ ଧାରେ ହଁ ଏ 100 ଟଙ୍କାଟା ମୁଁ ଧାର ନେଲି ହେଲା 101 ଦେଲି 100 ଟଙ୍କାଟା ଧାର ନେଲି ଆଉ ଟଙ୍କାଟା ମୋ ପାଖରେ ରହିଲା ଆଉ ଆଡ଼ଭାନ୍ସ ଗଲା ଦିନ ମୁଁ ସବୁ ଇଏ କରିଦେବି ହେଇ ଫୋନ୍ ନା ବୁଝିଲ ଆଠ ଭଲ ହେଇଥିଲା ଏଇ ଗୋଟେ ପଞ୍ଚାନନ ମେଳା ଥିଲା ରୋଷେଇ କରିଦେଲେ 30 ଟଙ୍କା ଅରୁଆ ଚାଳ କିଲେ ପାଇଲେ ନନା ଟିକେ ରୁହ ହ୍ୟାଲୋ ହ୍ୟାଲୋ ନନା ସେ ରୋଷେଇ ବାସ ସବୁ ବନ୍ଦ କର ନନା ଆରେ ମୂଳେ ତ ରୋଷେଇ ହେଇନି ରୋଷେଇ କାଇଁ ବନ୍ଦ ହବ କ'ଣ ହେଲା କ'ଣ ମୁଁ ଅନିଅଲି କନ୍ୟା ଚନ୍ଦନୀ ଚନ୍ଦନୀ ମୋ ଝିଅ କାହା ସାଙ୍ଗରେ ପଳେଇଲା ମୋ ଝିଅ ଅଛି ନା ସେ ଟଙ୍କାଟା କାଇଁ ମୋ ଝିଅ କାହା ସାଙ୍ଗରେ ପଳେଇଲା ଆଉ ରୋଷେଇ ତ ହବନି ଆଉ ମାନେ ମତେ ଲାଗୁଥିଲା କ'ଣ ଗୋଟା ଟଙ୍କାଟା ବି ଦେଇଥିଲା ତାକୁ ନେଇ ପଡ଼ିଲା